दुर्गम गिरि दुर्ग प्राचीर छिन्न धुआरे बसी डाके तांत्रिक मंत्र साधने जाग्रत पुरवासी पृथ्वी दारी बारवाटी मढ़ा उठ उठ चंचल घोर धार सत सरदार शिर कर उन्नत तर उठ कंकाल छिड़ श्रृंखल जग दुर्बल आदि उठुगत गौरव हृत गौरव मृत गौरव राजि जहार कृष्ण चरण तल गंगा धोइला चिकुर जहार कृष्ण चरण तल समसान आजि मड़ा देश साजी एई से उत्कल समसान आजि मड़ा देश साजी एई से उत्कल जग दुर्बल छिड़ श्रृंखल उठ कंकाल आजि उठुगत गौरव हृत गौरव मृत गौरव राजि बेल नाही कंकाल टेक चंचल मथा बेल नाही कंकाल टेक चंचल मथा बिदरी उपल निर्मल तब पिंजर उठु व्यथा बिदरी उपल निर्मल तब पिंजर उठु व्यथा बाजी उठु भारे मरण विजयी बंशी से बुकु तले दुर्जटी जटा जुट कम पाई जौवन कुतूहले बाजी उठु भारे मरण विजयी बंशी से बुकु तले दुर्जटी जटा जुट कम पाई जौवन कुतूहले उठ कंकाल उठ दुर्बल जाग कंकाल आदि उठु गत गौरव हृत गौरव मृत गौरव राजि गत गौरव हृत गौरव मृत गौरव राजि
ତୁଙ୍ଗ ଶିଖରି ଚୂଳ କୁଞ୍ଜ କାନନ ମାଣ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ ପ୍ରାଚୀ ଗଗନ ଶିରେ ଭାସି କନକନିରେ ଆସ ତପନ ଉଇ ଏ ଉତ୍କଳ ଭୁବନେ ତୁଙ୍ଗ ଶିଖରି ଚୂଳ ର ଗଛ ବିରାଜେ ରୁଚିର କି ନବ ଜୀବନୀ ଭରା କୋଟି ଅନ୍ତର ଆଜି କିଶର ଗଛ ବିରାଜେ ରୁଚିର କି ନବ ଜୀବନୀ ଭରା କୋଟି ଅନ୍ତର କି ବାଇ ସମ୍ପଦ ଶ୍ରୀ ହୃଦେ ହୃଦେ ଆସେ ପୁରୀ କି ପୁଲକ ଧାରା ଖେଳି ଆସେ କୋଟି ବଦନେ ପ୍ରାଚୀ ଗଗନ ଶିରେ ଭାସି କନକନିରେ ଆସ ତପନ ଉତ୍କଳ ଭୁବନେ ତୁଙ୍ଗ ଶିଖରେ ଚୂଳ ଆହାଏ ଉତ୍କଳ କିବା ସରଗ ଭୂମି ବିଲବନ ଶୈଳ ସିନ୍ଧୁ ସୁଷମା ଘେନି ଆହାଏ ଉତ୍କଳ କିବା ସରଗ ଭୂମି ବିଲବନ ଶୈଳ ସିନ୍ଧୁ ସୁଷମା ଘେନି ଜନମି ଏ ଦେଶେ ଆଜି ଏ ଜନନୀ କୋଳେ ରାଜି ଧନ୍ୟ କୋଟି ନର ନାରୀ ମର ନର ଜୀବନେ ପ୍ରାଚୀ ଗଗନ ଶିରେ ଭାସି କନକନିରେ ଆସ ତପନ ଉଇ ଉତ୍କଳ ଭୁବନେ ତୁଙ୍ଗ ଶିଖରି ଚୂଳ ଜନନୀ ଥାଉ ଜନମ ଭୂମି କି ଦୁଃଖ ଏ ଓଡ଼ିଆର ପରାଣେ ପୁଣି ତୋ ଭଳି ଜନନୀ ଥାଉ ଜନମ ଭୂମି କି ଦୁଃଖ ଏ ଓଡ଼ିଆର ପରାଣେ ପୁଣି ମୋହନ ମୂରତି ସେହି ଦିଅ ଗୋ ମା ଆଜି ଫେଇ କୋଟିଏ ସନ୍ତାନ ତୋର ପ୍ରଣ ମୁ ଏ ଚରଣେ ପ୍ରାଚୀ ଗଗନ ଶିରେ ଭାସି କନକନିରେ ଆସ ତପନ ଉଇ ଉତ୍କଳ ଭୁବନେ ତୁଙ୍ଗ ଶିଖରେ ଚୂଳ ଶିଖରି ଚୂଳ କୁଞ୍ଜ କାନନ ମାଣ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ ପ୍ରାଚୀ ଗଗନ ଶିରେ ଭାସି କନକନିରେ ଆସ ତପନ ଉଇ ଏ ଉତ୍କଳ ଭୁବନେ ତୁଙ୍ଗ ଶିଖରି ଚୂଳ
किशर गच्छ विराज रुचिर कि नव जीवने भरा कोटि अंतर आज किशर गच्छ विराज रुचिर कि नव जीवने भरा कोटि अंतर कि बाई संपद सिरि हृदय हृदय आसे पूरी कि पुलक धारा खेली आसे कोटि बदने प्राची गगन सिरे भासी कनकनी रे आस तपन उइए उत्कल भुवने तुंग शिखर चूल आहाय उत्कल की बासरग भूमि बिलवन शरण सिंधु सुसमाघेली आहाय उत्कल की बासरग भूमि बिलवन शरण सिंधु सुसमाघेली जनमी ए देशे आदि ए जननी कोणे राजी धन्य कोटि नर नारी मर नर जीवने प्राची गगन सिरे भासी कनकनी रे आस तपन उइए उत्कल भुवने तुंग शिखरी चूल जननी थाउ जन्म भूमि कि दुख ओडियार पराणे पुड़ी तो भोली जननी थाउ जन्म भूमि कि दुख ओडियार पराणे पुड़ी मोहन मूरति सही दियो गुमाजी फेई कोटिए संतान तोर प्रण मुए चरणे प्राची गगन सिरे भासी कनकनी रे आस तपन उइए उत्कल भुवने तुंग शिखर चूल ओडिशा।
ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନିର୍ବାଚନ ମାଧ୍ୟମରେ ସାଧାରଣ ଜନତା ନିର୍ଦ୍ଧାରଣ କରନ୍ତି ଶାସନ ଗୋଷ୍ଠୀକୁ। ଗଣଶାସନ ମନ୍ତ୍ର ପୁନଃ ପୁନଃ ପରିପ୍ରକାଶ ଘଟେ ନିର୍ବାଚନ ମାଧ୍ୟମରେ। 140 crore ଲୋକ ବିଶିଷ୍ଟ ପୃଥିବୀର ସର୍ବବୃହତ୍ତମ ଗଣତନ୍ତ୍ର ଆଜି ସ୍ୱାଧୀନତା ପ୍ରାପ୍ତିର 70 ବର୍ଷ ପରେ କେତେ ବଳିଷ୍ଠ, କେତେ ଦକ୍ଷ ଲୋକ ପ୍ରତିନିଧି, କେତେ ସ୍ୱଚ୍ଛ, କେତେ ନିଷ୍ଠାପର, କେତେ ଜନସେବାରେ ନିବେଦିତ। ଚତୁର୍ଥୀ କରି କେବଳ ଅତ୍ୟାଚାର ଭ୍ରଷ୍ଟାଚାରର ଭ୍ରମମାନ ପ୍ରତି ଚତୁର୍ଥୀ କରି କେବଳ ଅତ୍ୟାଚାର ଭ୍ରଷ୍ଟାଚାରର ଭ୍ରମମାନ ପ୍ରତି ସଂସଦ ସଭା ଗୁଡ଼ିକରେ ତିନି ଚତୁର୍ଥାଂଶ ଲୋକ ପ୍ରତିନିଧି ପ୍ରତି 10 crore ଟଙ୍କାରୁ ଉର୍ଦ୍ଧ ସମ୍ପତ୍ତିର ମାଲିକ, ହଁ 10 crore ଉର୍ଦ୍ଧ ଟଙ୍କା ସମ୍ପତ୍ତିର ମାଲିକ ହେଇଥିଲା ବେଳେ ସେମାନଙ୍କୁ ନିଜର ଭୋଟ ଦେଇ ନିର୍ବାଚିତ କରୁଥିବା ସାଧାରଣ ଜନତା ଏବେ ବି ଲଢୁଛି ତାର ମୌଳିକ ଆବଶ୍ୟକତାରେ। ଗୋଟିଏ ହାତ ପାଇ ମୁଣ୍ଡ ଉପରେ ଛାତଟିଏ ପାଇ ଦେହ ଚାରିପଟେ ଖଣ୍ଡିଏ ଲୁଗା ପାଇ ଟିକେ ଔଷଧ ପାଇ ଟିକେ କିରାସିଆ ପାଇ ଆଶ୍ଚର୍ଯ୍ୟ ବିଡ଼ମ୍ବନା ତେବେ ଭୁଲ ରହିଲା କୁ ଉପଯୁକ୍ତ ଲୋକ ପ୍ରତିନିଧି ନିର୍ବାଚନ କରିବାରେ ଭୋଟର ବିଫଳ କି ନା ବ୍ୟବସ୍ଥାରେ ତ୍ରୁଟି। ସାମ୍ପ୍ରତିକ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମ ନିର୍ବାଚନ ସମ୍ବାଦ ଏକ କ୍ଷୁଦ୍ର ନାଟିକା ମାଧ୍ୟମରେ ଭୋଟ ଦବା କାହାକୁ ବିଭିନ୍ନ ଆତଜାତ ହେଉଥିବା ସତ୍ୟ ଚରିତ୍ର ଆମ ସାମ୍ନାରେ ଘଟୁଥିବା ସତ୍ୟ ଘଟଣାମାନଙ୍କୁ ରୂପ ଦେଉଛନ୍ତି ମାଧ୍ୟମରେ ବ୍ରଜକିଶୋର ନାୟକ, ପ୍ରଭାକର ମିଶ୍ର, ରବି ସଂପତି, ମହେଶ ପଟ୍ଟନାୟକ, ଜି ମହେଶ ରାଓ, ରାଧାକୃଷ୍ଣ ବାବୁ ଦଳେଇ ଏବଂ ପ୍ରସାଦ ପଣ୍ଡା ଏବଂ ଏହି କ୍ଷୁଦ୍ର ନାଟିକାର ସୃଷ୍ଟିକର୍ତ୍ତା ମହେଶ ପଟ୍ଟନାୟକ ଏବଂ ନିର୍ଦ୍ଦେଶନା ନାଟ୍ୟ ଶ୍ରୀ ଡକ୍ଟର ନରେନ୍ଦ୍ର କୁମାର ସ୍ୱାଗତ ବୃନ୍ଦ ଆସନ୍ତୁ ଆଜି ରାଜ୍ୟ ନାଟିକା ଭୋଟ ଦବା କାହାକୁ ବର୍ତ୍ତମାନ ବସିଲେ ଆଉ ଲୋକ ବସିଲେ
Come on.
ಹೋಗಿ ನಾರಾಯಣ ಹೋಗ್ತಾ ಹೋಗ್ತಾ ಹೋಗ್ತಾ
ଆପଣମାନଙ୍କ ସେବାରେ ଆପଣମାନଙ୍କ ସୁଖରେ ଆପଣମାନଙ୍କ ସୁଖରେ କି ଆଇ କାମ କରିବା କ'ଣ ହଉଛି ସତ୍ୟ ଆପଣମାନେ ଭୁଲିବେ ନାହିଁ ଏଇ ଚବିଶ ଦିନକୁ
ಏ ಪುಲ್ಮಾಮಿಗೆ ಕುಟುಂಬ ಮಾಡಿದ್ರೆ
ଭାରତ ଦେଶରେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ଗଣତନ୍ତ୍ରର ପରିବେଶ ହୋଇପାରିବ। ଆଉ ଆପଣମାନେ ସବୁ ଏହି ସେବା ଆଉ ସଂସ୍କୃତାର ସୁଯୋଗ ନେଇ ଆପଣମାନେ ମୋତେ ଯେତେବେଳେ ଅନୁରୋଧ କରିଛନ୍ତି ମୁଁ ଆପଣମାନଙ୍କ କୃତଜ୍ଞ ଆଉ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର। ग्लानिर्भवति भारत अधर्मस्य उत्थानं तदर्मानं सुदाम्यहम्। परित्राणाय साधूना विनाशाय च दुष्कृतं धर्मसंस्थापनार्थाय शम्भवामि युगे युगे शम्भवामि युगे युगे शम्भवामि युगे युगे। समय आसुचि अन्याय अधर्मर मूल पतन करि धर्मर पुनः संस्थापन पाए आज भारत नागरिक उपयुक्त लोक प्रतिनिधि निर्वाचन करने संकल्पबद्ध। देवभूमि त्यागभूमि भारत साधु सचोटर अभाव नहीं भोट को एक अमोघ अस्त्र रूप व्यवहार करने आगे आसतु भोट दिंतु उपयुक्त प्रतिनिधि बाछतु देश बचतु ଆପଣମାନଙ୍କ ପାଇଁ ଥିଲା ଆଜିର ଆମର ଏଇ ଉପହାର ଭୋଟ ଦବା ତାହାକୁ ଶୁଭରାତ୍ରୀ ଦର୍ଶନ।